ନମସ୍କାର। ଆଜିର ମୁଖ୍ୟ ପ୍ରସଙ୍ଗ, ଚାଷୀ କାନ୍ଦୁଛି ଏସପି ଅଫିସ ଆଗରେ। ଧାମନଗର ଥାନା ଅଧିକାରୀ କୌଣସି କଥା ବୁଝୁନାହାନ୍ତି। ଜଣେ ବିକଳାଙ୍ଗ ବୃଦ୍ଧ ବ୍ୟକ୍ତିଙ୍କ ଦୁଃଖ କଥା ଆଜ୍ଞା, ଧାମନଗର ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ଅଭିଯୋଗ ଶୁଣି ନଥିଲେ ଧାମନଗର ଥାନା ଅଧିକାରୀ। ସେଥିପାଇଁ ଆଜି ଏସପିଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି ଜଣେ ବୟୋଜ୍ୟେଷ୍ଠ ବୃଦ୍ଧ ଲୋକଟି। ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ଧାମନଗର ପୋଲିସ ନୀରବ ସାଜିଛି? କାହିଁକି ତଦନ୍ତ କରୁନାହାନ୍ତି? ସମସ୍ତେ କହନ୍ତି ଆଜ୍ଞା, ଚାଷୀଟିଏ ହସିଲେ ଦେଶ ହସେ। ସମସ୍ତେ କହନ୍ତି ଜୟ ଯବାନ, ଜୟ କିଷାନ। ଜଣେ କିଷାନର ଜମିରେ ଘାସ ବିଷ ପକାଇ ଜଣେ ଦୁର୍ବୃତ୍ତ ନଷ୍ଟ କରିଛି। ଧାମନଗର ଥାନା ତାହାକୁ ଗୋଟେ ସ୍ୱଚ୍ଛ କାହାଣୀ ଭାବି ନେଇଛନ୍ତି। ଆସନ୍ତୁ ଶୁଣିବା ବୃଦ୍ଧ ଲୋକଟି କଣ କହୁଛନ୍ତି। ନିଗୁଣ୍ଡି ଗ୍ରାମ ପଞ୍ଚାୟତ ମୋ ଘର। ମୋ ନାଁ ହଉଛି କୃଷ୍ଣଚନ୍ଦ୍ର ବେହେରା, ଡାକ ନାମ ବୈଷ୍ଣବ, ବାପାଙ୍କ ନାଁ ଧରଣୀ ବେହେରା, ସାଖିନୀ ପିରିଜିପୁର, ପୋଷ୍ଟ ଇଛଦା, ପିଏସ୍ ଧାମନଗର। ଧାମନଗର ଥାନା। ଆଜ୍ଞା। ଆଜି ଏସପି ଅଫିସ କାହିଁକି ଆସିଛନ୍ତି? ଆସି ସାରେ, ମୋର 13 ଗୁଣ୍ଠୁ ଜମି ଜଣେ ତୃତୀୟ ପକ୍ଷ ଲୋକ ଯାଇ ଧ୍ୱଂସ କରିଦେଇ, ବିଷ ପକେଇ ଦେଇ ଜଳି ଯାଇଛି। ମୋର ଜମି ବାଡି ନାହିଁ, ଅଳ୍ପ ଜମି, ମୁଁ କେମିତି ବଞ୍ଚିମି? ମୁଁ 18 ତାରିଖ ସଂକ୍ରାନ୍ତି ଦିନ ସେ ବିଷ ପକେଇ ନଷ୍ଟ କରିଦେଇଛି। ମୋ ସ୍ତ୍ରୀ, ମୋ ପୁଅ ଦୌଡ଼ିକି ଗଲେ ଯେ ପାଣି ଦେଖିବା ପାଇଁ, ତାଙ୍କୁ କୋଦାଳ ଧରି ଗୁଡେଇଲା, କଲା, "ଶଳା, ଆସ ମାଗିଆ, ତମକୁ ଏଠି ହାଣିକି ପୋତି ଦେମି।" ତାପରେ ବାବୁ, ମୁଁ ଆସିକି 19 ତାରିଖ ଦିନ ଯାଇକି ଥାନାରେ ଏଫଆଇଆର ଦେନି, ପୁଲିସ ବାବୁଙ୍କୁ ଏଫଆଇଆର ଦେନି। ପୁଲିସ ବାବୁ କହିଲେ, ମୁଁ ଇନକ୍ୱାରି, ମୁଁ କହିଲି, "ଆଜ୍ଞା, ସତ ଘଟଣା ଇନକ୍ୱାରି କରି ତଦନ୍ତ କରନ୍ତୁ, କଣ ଘଟଣା ହେଇଛି ନାହିଁ।" କହିଲେ, "ହଁ, ଯାଅ, ମୁଁ କାଲି ହଉ କାଲି ପଠେଇମି ଇନକ୍ୱାରି କରିବା ପାଇଁ।" ଆଜି ଆଜ୍ଞା 19 ତାରିଖରୁ 6 ଦିନ ହେଲାଣି, ଏପର୍ଯ୍ୟନ୍ତ କିଛି ଖବର ନାହିଁ। ଇନକ୍ୱାରି କରିବା ପାଇଁ ଆସୁନାହାନ୍ତି? ନା ସାର୍, ଆସୁନାହାନ୍ତି, ବୁଝିଲେ। ତାଙ୍କୁ ଯାଇକି ଦେଖା କରିଛନ୍ତି? ଦେଖା କରୁଛି ଆଜ୍ଞା, ଯାଇଥିଲି ବା ଏଫଆଇଆର ନେଇକି। କଣ କହିଲେ କଣ? କହିଲେ, "ହଉ, ଦେଇଯାଅ ଏଫଆଇଆର, ମୁଁ ଯାଇକି ଇନକ୍ୱାରି କରେ।" ଇନକ୍ୱାରି କରେ, କରିସାରିଲା ପରେ ତାକୁ ଡାକିମି ଆଉ। ଏତେ ପର୍ଯ୍ୟନ୍ତ ଇନକ୍ୱାରି କରିନାହାନ୍ତି? ନା, ଏପର୍ଯ୍ୟନ୍ତ ଇନକ୍ୱାରି କରିନାହାନ୍ତି। କେତେ ଜମି ଆପଣଙ୍କ ନଷ୍ଟ ହେଇଛି? ମୋର ଆଜ୍ଞା 13-14 ଗୁଣ୍ଠୁ ଜମି ନଷ୍ଟ ହେଇଛି। କିଏ ନଷ୍ଟ କଲା? ନଷ୍ଟ କଲା ଶ୍ରୀଧର ବାରିକ, ଡାକ ନାଁ ହଉଛି ନେତାଜୀ, ଆଉ ତା ପୁଅ ହଉଛି ପ୍ରୀତମ ବାରିକ, ଡାକ ନାଁ ହାପି। କେମିତି ନଷ୍ଟ କଲେ ଜମିକୁ? ସାର୍, ଗୋଟେ ସର୍ବଗିଳା ବିଷ ଅଛି, ସେଇ ସର୍ବଗିଳା ବିଷ ଢାଳିକି ନଷ୍ଟ କରିଦେଲେ। ଗଲା ବେଳକୁ ସେ କିଆରି ସବୁ ପୋଡି ଯାଇଛି। କିଏ ପକେଇଛି ବିଷ? ବିଷ ସେଇ ଯୋଉ ଶ୍ରୀଧର ବାରିକ, ତା ପୁଅ, ଦି ଜଣ ମିଶିକି ପକେଇଛନ୍ତି। ଏବେ କଣ ଚାହୁଁଛନ୍ତି? ଏବେ ଚାହୁଁଛି, ମୁଁ ତ ଥାନା ବାବୁଙ୍କୁ ଜଣେଇନି, ମୋ ଗୁହାରି ଶୁଣିଲେନି। ମୁଁ ଏସପି ସାର୍ଙ୍କୁ ଆପତ୍ତି କରୁଛି, ଅନୁରୋଧ କରୁଛି, ଟିକେ ମୋ କଥା ବୁଝନ୍ତୁ। ମୁଁ ଗରିବ ଲୋକ, ମୋ ଜମି ନଷ୍ଟ କରିଦେଲା, ମୁଁ ଖାଇମି କଣ, ବଞ୍ଚିମି କେମିତି? ଏଇ ଯଦି ନ ବୁଝିବେ କଣ କରିବେ? କଣ କରି, ମୁଁ ଗରିବ ଲୋକ, ମୋର ତ ପଇସା ଅଛି ନା ପତ୍ର ଅଛି। ମୁଁ ଏଇ ଗୁହାରି କରୁଛି, ଯାହା ଶୁଣିବା, ମୁଁ ଆଉ କଣ କରିମି? ଘର? ପିରିଜିପୁର। କଣ ପାଇଁ ଆଜି ଏସପି ଅଫିସ କୁ ଆସିଛ? ଆସିଛୁ ସାର୍, ଆମର ହଉଛି ଯୋଉ ଗୋଟେ 14 ଗୁଣ୍ଠୁ ଜମି, ନେତାଜୀ ବାରିକ ସର୍ବଗିଳା ତା ପୁଅ ସିଏ ପକେଇ ଜାଳି ଦେଇଛନ୍ତି ସଂକ୍ରାନ୍ତି ଦିନ। ମୁଁ ଯାଇକି ଦେଖିକି ଯେମିତି ପଚାରିନି, ଏମିତି କିଏ କରିଛି? କହୁଛି, "ଶାଳି ବେଧି, କାହାକୁ କଣ କହୁଛୁ? ଆ ଆ ଏଠି, ତତେ ମୁଁ ହାଣିଦେମି।" ବୁଝିଲ, ଏଇ ରକମ କହିଲା। ମୁଁ କହିନି, "ହଉ, ତୁ ଆ, କଣ କରିବୁ ମୁଁ ଦେଖିମି।" ଏଇଭଳିଆ ପରିସ୍ଥିତି। ଥାନାରେ ନେଇକି ମୁଁ ଏଫଆଇଆର ଦେନି, ଥାନା ବାଲା କିଛି ଏ ପର୍ଯ୍ୟନ୍ତ ବୁଝିଲେ ନାହିଁ ମତେ। ତାପରେ ଆଗେ ମୋ ସ୍ୱାମୀ ନେଇକି ଦେଇଥିଲା, ତାପରେ ବି ମୁଁ ନେଇକି ଦେନି, ଦି ଛେକେ ଦେନୁ। ଥାନା ବାଲା କିଛି ଆମର ବୁଝାବୁଝି କରୁନାହାନ୍ତି। ଥାନା ଆମେ ବାଲା କଣ କହୁଛନ୍ତି? ଥାନା ବାଲା କହିଲେ, ଆମେ ଯାଇକି ପହଞ୍ଚିମୁ ପହଞ୍ଚିମୁ ବୋଲିକି 5-6 ଦିନ ହେଲା ଆସୁନାହାନ୍ତି। ତାପରେ ଆମର ଆଉ କଣ କର୍ତ୍ତବ୍ୟ ଚାହୁଁଛନ୍ତି କଣ? ଆମେ ବୁଢା ବୁଢୀ ଦିଏଁ ବିଷ ଖାଇ ମରିମୁ। ଆମର ତ ବିଲ ବାଡି ନାହିଁ, ଆମେ ଆଉ କେମିତି ବଞ୍ଚିମୁ? ସେଇ ପୋଲିସଙ୍କ ନାଁ ଧରି ଆମେ ବିଷ ଖାଇମୁ।